ଗୁରୁ କଣ କରୁଛି? ଗୁରୁ ତାଳି ବଜେଇବା ଶିଖୁଛି। ହେଁ, ଏଇ ତାଳି ବଜେଇଲା। ଜୟ ଜଗନ୍ନାଥ। ଦେଖନ୍ତୁ, ଗୁରୁ ତାଳି ମାରିବା ଶିଖୁଛି। ହେଁ, ତାଳି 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 ତାଳି, ଗୁରୁ ତାଳି। ତାଳି ତାଳି ବନମାଳି, ପିଲାଏ ଖାନ୍ତି ଖଜୁରୀ କୋଳି ତୋଳି ତାଳି। ହେ। ତାଳି ତାଳି ବନମାଳି, ପିଲାଏ ଖାନ୍ତି ଖଜୁରୀ କୋଳି ତୋଳି ତାଳି। ଗୁରୁ ତା ଆଈ ଠାରୁ ତାଳି ବଜେଇବା ଶିଖୁଛି। ହଁ। ତାଳି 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 ତାଳି। ହୁଁ ହୁଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆମ ଓଡ଼ିଆ ସଂସ୍କୃତିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଯେତେବେଳେ ଭାବରେ ଡାକିଥାଉ, ତ ଦୁଇ ହାତ ଉପରକୁ ଟେକିକି ହିଁ ଡାକିଥାଉ, ଯୋଉଠିକି ଆଉ କୋଉ ଠାକୁରଙ୍କ ପାଖରେ ବି ନଥାଏ ଜୟ ସେଇଟା। ଜଗନ୍ନାଥ। ତେଣୁକରି ଆମ ଠାକୁର ଜୟ ସମ୍ପୂର୍ଣ୍ଣ ଶ୍ରୀ ଜଗନ୍ନାଥ। ଭିନ୍ନ। ତାଙ୍କ ପରମ୍ପରା, ତାଙ୍କର ନୀତିକାନ୍ତି ମଧ୍ୟ ସବୁ ସବୁ କିଛି ଭିନ୍ନ। ତାଙ୍କ ଭାବ ବି ମଧ୍ୟ ସବୁଠୁ ନିଆରା। ତେଣୁକରି ଯେତେବେଳେ ଆମେ ଦୁଇ ହାତ ଉପରକୁ କରିକି ଭଗବାନଙ୍କୁ ଡାକିଥାଉ, ସେତେବେଳେ ତାକୁ ଭଗବାନଙ୍କ ପାଖରେ ପୂର୍ଣ୍ଣ ସମର୍ପଣ ବୋଲି କୁହାଯାଇଥାଏ। ତ ଆମେ ବି ସେଇ ସବୁ ଶିକ୍ଷା ଆମ ପିଲାମାନଙ୍କୁ ବି ଏବେଠୁ ହିଁ ଦବା ଉଚିତ। ଗୁରୁ ବି ସେଇଟା ରାଣୀ ହିଁ ଆମର ଶିଖୁଛି। ତ ଗଲାଣି। ଜୟ ଜଗନ୍ନାଥ କହିବା ଶିଖୁଛି ସିଏ। ଗୁରୁ ତାଳି ତାଳି, ଗୁରୁ ତାଳି ତାଳି। ହଉ।